କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୁରୀରେ ରଥଯାତ୍ରା ନିମନ୍ତେ ଆଜି ସନ୍ଧ୍ୟା 8ଟାରେ ଅର୍ଥାତ୍ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପୂର୍ବରୁ ଜାରି ଥିବା କଟକଣାକୁ ପ୍ରତ୍ୟାହାର କରାଯାଇଛି। ଯେହେତୁ ଆଜି ମହାପ୍ରଭୁଙ୍କ ଆଡପ ମଣ୍ଡପ ବିଜେ ପହଣ୍ଡି ନୀତି ରହିଛି, ଏହାକୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସଂଲଗ୍ନ ଅଞ୍ଚଳରେ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତ ରହିବ। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ସଦାଶୋକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ ଆଡପ ମଣ୍ଡପ ବିଜେ କରିବେ ମହାପ୍ରଭୁ, ଯେଉଁଥିପାଇଁ ଯେଉଁ କର୍ଫ୍ୟୁ ଜାରି କରାଯାଇଥିଲା ବିଶେଷ କରି ଗୁଣ୍ଡିଚା ମନ୍ଦିର ନିକଟରେ ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ବଳବତ୍ତର କରାଯାଇଛି, କ'ଣ ଆସୁଛି ଅପଡେଟ୍? ନିବେଦିତା, 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ସହରକୁ କର୍ଫ୍ୟୁ ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି ଏବଂ ଆଜି କହିପାରିବା ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଏବଂ ବଡ଼ ମେଡ଼ିକାଲ ଛକ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ତମାମ ଯେଉଁ ଶ୍ରୀମନ୍ଦିର ଠାରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ହେବା କଥା ତାହା ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ମଧ୍ୟ ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ମୈଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ବର୍ତ୍ତମାନ ବଲ୍ଲଭ ନୀତି ଶେଷ ହୋଇଛି ଏବଂ ସକାଳ ଧୂପ ପୂଜା ବସିଛି। ଆମେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖକୁ ଦର୍ଶନ କରିବାର ସୁଯୋଗ ଦେବାକୁ ଚାହୁଁଛୁ। ଯେହେତୁ ସମସ୍ତେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିନାହାନ୍ତି, ତ ସକାଳ ଧୂପ ପୂଜା ବସିଛି ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ମଧ୍ୟ ଆଜ୍ଞା ଶ୍ରୀମୁଖ ମଧ୍ୟ କହିବାକୁ ଗଲେ ଆମେ କହିପାରିବା ମଳିନ ମଧ୍ୟ ପଡ଼ିଯାଇଛି ନିବେଦିତା, କାହିଁକିନା ଭକ୍ତ ନାହାନ୍ତି। ବିନା ଭକ୍ତରେ ରଥଯାତ୍ରା ହେଲା, ବିନା ଭକ୍ତରେ ସବୁକିଛି ଅନୁଷ୍ଠିତ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା ବରିଷ୍ଠ ଦୈତପତ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ପ୍ରଥମେ କୁହନ୍ତୁ ମହାପ୍ରଭୁଙ୍କ ଶ୍ରୀମୁଖ ତ ମଳିନ ପଡ଼ିଯାଇଛି, ଆପଣ ଉପଲବ୍ଧି କରୁଛନ୍ତି? ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ଗୋଟେ ଏକରେ ମହାପ୍ରଭୁ ଯେଉଁ କାଲି ପହଣ୍ଡି ହେଇକିରି ଆସିଥିଲେ, ସମସ୍ତ ସେବାୟତଙ୍କ ଦେହରେ ତା ଦେହରେ ପହଣ୍ଡି ଭିତରେ ମହାପ୍ରଭୁଙ୍କର ଏସବୁ ଜିନିଷ ହେଇଛି ଏବଂ ମହାପ୍ରଭୁ ଆଡପ ମଣ୍ଡପକୁ ଗଲେ ମହାପ୍ରଭୁଙ୍କର ଗୋଟେ ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ମହାପ୍ରଭୁ ଆଉ ଥରେ ମୁଖ ଶୃଙ୍ଗାର କରାଯିବ। ତେଣୁକରି ଆଜି ମହାପ୍ରଭୁଙ୍କର ନୀତିକନ୍ତି ଅତି ମାନେ ଇଏ ଭାବରେ ଚାଲିଛି, ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ଚାଲିଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଯାତ୍ରାଙ୍କି ମହାସ୍ନାନ ହେବ, ତାପରେ ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଆଳତି ହେବ, ସଧୂପ ହେବ, ଏ ସମସ୍ତ ସରିସାରିଲା ପରେ ମହାପ୍ରଭୁଙ୍କର ଘୋଡ଼ା ପିଟିବ। ଧୂପରେ ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ମହାପ୍ରଭୁଙ୍କଠାରେ କ'ଣ ମହାପ୍ରସ ଭୋଗ ଲାଗି କରାଯାଇଥାଏ? ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଅର୍ଣ୍ଣଭୋଗ ହୋଇପାରେନି, ମହାପ୍ରଭୁଙ୍କର ଖଇ କୋରା ଫଳମୂଳ ଏସବୁ ବ୍ୟବସ୍ଥା ହୋଇଥାଏ, କାହିଁକିନା ଅର୍ଣ୍ଣଭୋଗର ବ୍ୟବସ୍ଥା ବହୁତ ଅସୁବିଧା ଅଲଗା ପ୍ରକାର, ତେଣୁକରି ଏଠି ରନ୍ଧା ହେଇକିରି ଏଠି ଭୁଆ ହୋଇପାରିବନି କି ଭୋଗ ଆସିପାରିବନି, ତେଣୁକରି ଏଠି ଖଇ କୋରାର ବ୍ୟବସ୍ଥା ମହାପ୍ରଭୁଙ୍କ ପାଖରେ ମାନେ ପ୍ରାଚୀନ କାଳରୁ ଚଳିବ। ସନ୍ଧ୍ୟା ଦୀପରେ ଯେତେବେଳେ ସନ୍ଧ୍ୟା ଦୀପ ସରିବା ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ, କେତେ ପ୍ରସ୍ତୁତ ହେଲେଣି ଆପଣମାନେ? ଚାରମାଳା ମଧ୍ୟ ବନ୍ଧା ହେବ ଏବଂ ମଧ୍ୟାହ୍ନ ଧୂପ ସବୁକିଛି ରଥ ଉପରେ ଅନୁଷ୍ଠିତ ହେବ। ଯାହାର ଯେଉଁ ଚାରମାଳ ଯିଏ ବାନ୍ଧିବେ, ଘୋଡ଼ା କିଏ ଫିଟେଇବେ, ପହଣ୍ଡି କିଏ କେଉଁମାନଙ୍କର ଆବଶ୍ୟକତା, ସମସ୍ତେ ଆମେ ପ୍ରସ୍ତୁତ ହୋଇଗଲୁଣୁ, କାହିଁକିନା ମହାପ୍ରଭୁ ବେଗାବେଗି କେମିତି ଆଡପ ମଣ୍ଡପକୁ ଗଲେ, କାଲି ମହାପ୍ରଭୁ ଆଡପ ମଣ୍ଡପରେ ସକାଳ ସମୟ ପ୍ରଥମେ 11ଟା 12ଟା ଭିତରେ ଭକ୍ତମାନେ ମହାପ୍ରସାଦ ବି ପାଇବେ, ମହାପ୍ରସାଦ ପାଇଁ ବି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଜିନିଷ ଯେମିତି ଶୃଙ୍ଖଳିତ ଭାବରେ ଚାଲିଛି, ସେହିଭଳି ଭାବରେ ଆଗାମୀ ଏହି ବର୍ଷ ରଥଯାତ୍ରା ସେହିଭଳି ଭାବରେ ଚାଲିବ। ଆଡପ ମଣ୍ଡପକୁ ଯେତେବେଳେ ମହାପ୍ରଭୁ ବିଜେ କରି, ବିଶେଷ କରି ଆଡପ ମଣ୍ଡପରେ କ'ଣ ଆଜ୍ଞା ନୀତିକାନ୍ତି ରହିଛି? ଶୁଣନ୍ତୁ, ଆଡପ ମଣ୍ଡପରେ ଯେମିତି ସେଭଳି ସେଠି ଆମର ହେଉଥିଲା ସକାଳ ମାନେ ମଙ୍ଗଳ ଆଳତି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏଠି ହେବ, ତେଣୁକରି ସେହିଭଳି ଯେଉଁଭଳି ଭାବରେ ସେଠି ହେଉଥିଲା ଏଠି ସେହିଭଳି ଭାବରେ ହେବ। ନିଶ୍ଚିତ ନିବେଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ଦୈତପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର। ସନ୍ଧ୍ୟା ଧୂପ ସରିବା ପରେ ଗୋଟି ପହଣ୍ଡିରେ ଆମେ କହିପାରିବା ସିଧାସଳଖ ଚତୁର୍ଥା ବିଗ୍ରହ ବିଜେ କରିବେ ଏବଂ ନିହାତି ଭାବରେ ଆଡପ ମଣ୍ଡପକୁ ବିଜେ କରିବା ପରେ ତମାମ ନୀତିକାନ୍ତି ଅନୁଷ୍ଠିତ ହେବ। ଆଉ ଥରେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ତିନି ରଥ ଯେହେତୁ ଶରଧାବାଲିରେ ଦଣ୍ଡାୟମାନ ରହିଛନ୍ତି, ସମସ୍ତଙ୍କର ସେ ଆବେଗ ରହିଥାଏ, ସମସ୍ତଙ୍କର ସେ ଇଚ୍ଛା ରହିଥାଏ, ସମସ୍ତଙ୍କର ସେ ଖୁସି ରହିଥାଏ ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବାକୁ। କିନ୍ତୁ କରୋନା ମହାମାରୀ ପାଇଁ ଭକ୍ତ ଭଗବାନଙ୍କର ମହାମିଳନ ଉପରେ ଗୋଟେ ପ୍ରାଚୀର ଠିଆ ହୋଇଛି, ତ ନିଶ୍ଚିତ ଭାବରେ ସମସ୍ତ କିଛି ନୀତିକାନ୍ତି ନିବେଦିତା ଅତି ଶୃଙ୍ଖଳିତ ଭାବରେ ଚାଲିଛି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ନିଜେ ଆସିଥିଲେ ଗୁଣ୍ଡିଚା ମନ୍ଦିର ଭିତରକୁ, ବର୍ତ୍ତମାନ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେହେତୁ ଆସନ୍ତାକାଲିଠାରୁ ନୀଳାଞ୍ଚଳ ଅଭଡ଼ା ବାହାରିବ, ଆଡପ ଅଭଡ଼ା ବାହାରିବ, ତ ନିଶ୍ଚିତ ଭାବେ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୁଆର ମହାସୁଆର ନିଯୋଗ ସହ ମଧ୍ୟ ସମନ୍ୱୟ ରକ୍ଷା କରାଯାଇଛି। କିଭଳି ଭାବରେ ଏହି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ବା ଗୁଣ୍ଡିଚା ମନ୍ଦିର ସଂଲଗ୍ନ ରାସ୍ତାରେ 2ଟି ଅସ୍ଥାୟୀ ସେଡ୍ କରାଯିବ, ସେଠାରେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବେ, ଟୋକେନ୍ ଜରିଆରେ ମହାପ୍ରସାଦ ପାଇବେ, ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ତତ୍ପରତା ଦେଖାଯାଇଛି। ଏବଂ ମହାପ୍ରସାଦର ଦର ମଧ୍ୟ ସୁଲଭ ରହିବ ବୋଲି ଯାହା ଆମକୁ ସୁଆର ମହାସୁଆର ନିଯୋଗର ସମ୍ପାଦକ ସୂଚନା ଦେଉଥିଲେ। ତେବେ ମୋଟାମୋଟି ଭାବରେ କହିବା, ଗୋଟେ ପଟେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ଅଛନ୍ତି, ସନ୍ଧ୍ୟା ଦେବ ପରେ ଆଡପ ମଣ୍ଡପକୁ ପ୍ରଭୁ ବିଜେ କରିବେ।